ସାଙ୍ଗମାନେ, ଏ ଲୋକକୁ ଆଜି ବଳି ଦିଆଯିବ। ଲୋକ ଗୋଟେ ପଥର ଉପରେ ଶୁଆଇ ଦିଆଯାଉଛି। ସେ ବହୁତ ଡରିକି ଥିଲା, ହେଲେ ବଳି ଦେବା ଲୋକ ବହୁତ ଖୁସିରେ ଥିଲେ। ସବୁ ଲୋକ ଦେଖୁଥିଲେ। ଆଉ ତେବେ ଗୋଟେ ଲୋକ ଲୁହାକୁ ତା ପେଟରେ ପୁରାଇ ଦେଉଛି। ତଳେ ଲୋକମାନଙ୍କ ଭିଡ ବହୁତ ଥିଲା। ତା ଶରୀରରୁ ଗୋଟେ ଅଙ୍ଗକୁ ବାହାର କରାଯାଇଥିଲା। ତଳେ ଥିବା ଲୋକ ବହୁତ ଖୁସିରେ ଥିଲେ, କାହିଁକି ନା ବଳି ଏମାନଙ୍କ ପାଇଁ ଗୋଟେ ପ୍ରକାର ପ୍ରସାଦ ଥିଲା। ଏମାନଙ୍କ ସର୍ଦ୍ଦାର ଆସୁଛି ଆଉ ଗୋଟେ ଲୋକ ମନ୍ତ୍ର ପଢୁଥିଲା। ପୁଣି ତା ବଳି ଦେଇ ଦଉଛନ୍ତି। ଏବେ ଦ୍ୱିତୀୟ ଲୋକକୁ ଏଠାକୁ ଅଣାଯାଉଛି। ତା ମୁହଁରେ ଟିକେ ବି ଡର ନଥିଲା। ଏବେ ତାକୁ ସେଇ ପଥର ଉପରେ ଶୋଇ ଦିଆଯାଉଛି। ଇଏ ଲୋକ ମରଣକୁ ପୁରା ପାଖରୁ ଦେଖୁଥିଲା। ଇଏ ଗୋଟେ ପିଲାକୁ ଦେଖୁଛି, ସେ ହସୁଥିଲା। ପୁଣି ସେ ସେଇ ଲୋକକୁ ଦେଖୁଛି ଯାହା ଧରେ ଲୁହା ଥିଲା। ସେ କିଛି ସମୟରେ ଆକୁ ବଳି ଦେଇଦବ। ହେଲେ ତେବେ ସୂର୍ଯ୍ୟ ବାଦଲ ଭିତରେ ରହିଯାଉଛି, ସେଥିପାଇଁ ସେଠାରେ ଧୀରେ ଧୀରେ ଅନ୍ଧାର ହେବାକୁ ଲାଗୁଛି। ଏସବୁ ଦେଖିକି ସବୁ ଲୋକ ଡରିବାକୁ ଲାଗିଲେ ଆଉ ଜୋର ଜୋରରେ ପାଟି କରିବାକୁ ଲାଗିଲେ, କାହିଁକି ନା ଏବେ ବଳି ଆଉ ଦିଆଯାଇ ପାରିବନି। ଏମିତି ଜୀବନରେ ପ୍ରଥମ ଥର ହୋଇଥିଲା। ଏବେ ସମସ୍ତଙ୍କ ସର୍ଦ୍ଦାର ନିଜ ଭାଷାରେ କିଛି କହିବାକୁ ଲାଗୁଛି। ସେଥିପାଇଁ ଧୀରେ ଧୀରେ ସୂର୍ଯ୍ୟ ପୁଣି ବାହାରି ଆସୁଛି। ହେଲେ ଏହି ଲୋକକୁ ଟିକେ ବି ବୁଝା ପଡୁନି ସେମାନେ କଣ କଥା ହେଉଥିଲେ। ଏହି ଲୋକର ବଳି ଦିଆଯିବନି, କାହିଁକି ନା ଏହି ଲୋକର ଭାଗ୍ୟ ଭଲ ଥିଲା। ଅନ୍ଧାର ନ ହୋଇଥିଲେ ଏ ଲୋକକୁ ବଳି ଦିଆ